ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣିବା। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଯଦିଓ ଖୁସି ହେବେ ତଥାପି ଗୃହ ଭିତରେ କୌଣସି କାରଣରୁ ଟିକେ ଅସାମଞ୍ଜସ୍ୟ ପରିସ୍ଥିତି ସୃଷ୍ଟି ହୋଇପାରେ। ପ୍ରେମିକ ପ୍ରେମିକାଙ୍କ ପାଇଁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇପାରେ। ସେମାନଙ୍କର ପ୍ରେମରେ କିଛି ବ୍ୟାଘାତ ସୃଷ୍ଟି ହୋଇପାରେ, ଭୁଲ ବୁଝାମଣା ସୃଷ୍ଟି ହୋଇପାରେ। ସେଥିପାଇଁ ସେମାନେ ପରସ୍ପର ଠାରୁ ଟିକେ ନିରବର ରହିପାରନ୍ତି କିଛି ସମୟ ପର୍ଯ୍ୟନ୍ତ। ପରେ ପରେ ଯଦିଓ ସେ ପରିସ୍ଥିତି ସମାଧାନ ହୋଇଯିବ। କିଛି ବ୍ୟକ୍ତି ଆଜି ଗୃହ ପାଇଁ ବିଶେଷ କରି ବେଡ଼ରୁମ୍ ପାଇଁ କିଛି ସାଜସଜ୍ଜା ଜିନିଷ କିଣିପାରନ୍ତି ଏବଂ ଶଯ୍ୟା ସୁଖ ପାଇବାର ଅଧିକ ସମ୍ଭାବନା ରହିଛି।